ହିଞ୍ଜିଳି ଥାନା ଅନ୍ତର୍ଗତ ମହୁଲପୁଲି ଗ୍ରାମରେ ମାଟି ତଳୁ ଯୁବତୀଙ୍କ ଶବ ଉଦ୍ଧାର ଘଟଣା। ହିଞ୍ଜିଳି ପୋଲିସ ପକ୍ଷରୁ ଆଜି ହିଞ୍ଜିଳି ଥାନା ପରିସରରେ ମହୁଲପୁଲି ଗ୍ରାମରେ ମାଟି ତଳୁ ଯୁବତୀଙ୍କ ଶବ ଉଦ୍ଧାର ଘଟଣାରେ ଆଜି ହିଞ୍ଜିଳି ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ହିଞ୍ଜିଳି ଥାନା ପରିସରରେ ହିଞ୍ଜିଳି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଲଗା ଜାଗାରେ ହତ୍ୟା ଅଲଗା ଜାଗାରେ ହେଇଥିଲା ଏବଂ ଯେଉଁ ଶବ ପୋତା ଯାଇଥିଲା, ସେହା ମଧ୍ୟ ଅଲଗା ଜାଗାରେ ପୋତା ଯାଇଥିଲା। ଏଗୁଡ଼ିକ ସବୁ ତଦନ୍ତାଧୀନ ରହିଛି। ତଦନ୍ତ ସରିଲେ ଆମେ ଏ ବିଷୟରେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ। ବର୍ତ୍ତମାନ ଯେଉଁ ପ୍ରାଥମିକ ତଦନ୍ତରୁ ଯାହା କୋଉଠି ପ୍ଲେସ୍ ଅଫ୍ ଅକରେନ୍ସ? ସେଇଟା ଆମେ କହିସାରିଛୁ ଆପଣଙ୍କୁ। ପ୍ଲେସ୍ ଅଫ୍ ଅକରେନ୍ସ ଯେଉଁଟା ଅଛି, ଆମେ ଦେଇସାରିଛୁ। ଆମର ଯେଉଁ ଶବ ପୋତା ଯାଇଥିଲା, ତା ମହୁଲପଲ୍ଲୀ ଅଛି ଏବଂ ଯେଉଁ ଜାଗାରେ ହତ୍ୟା ହେଇଥିଲା, ଏଟା ପୁସ୍ତଲି ଏରିଆ ଅଛି, ଯେଉଁଟାକି ନିମଖଣ୍ଡି ଏରିଆ। ସାର୍, ସେ ଯେଉଁ ଯିଏ ମରିଛନ୍ତି, ମୃତ ମହିଳା, ତାଙ୍କର ଯେଉଁ ତାଙ୍କ ସ୍ୱାମୀ ସହିତ ତାଙ୍କର ସମ୍ପର୍କ ଥିଲା ନା? ଇଏ ସମସ୍ତ ଜିନିଷ ତଦନ୍ତାଧୀନ ରହିଛି। ଯେଉଁ ଆମର ସାମ୍ବାଦିକ ଭାଇ ପଚାରୁଛନ୍ତି, ତଦନ୍ତାଧୀନ ରହିଛି। ତଦନ୍ତରେ ବିସ୍ତୃତ ତଥ୍ୟ ଆସିଲା ପରେ, ତଦନ୍ତ କମ୍ପ୍ଲିଟ୍ ହେଲା ପରେ ଆମେ ଏ ତଥ୍ୟ ଆପଣଙ୍କୁ ଦେଇପାରିବୁ। ଧନ୍ୟବାଦ।